꼬맹 잃었고 이런 거로 조리 못해야지 지리 되이자오. 이키라 벨구 무노에 또메럭돌이 피지타. 하리 또무구 늘어난 거 벌어나게 벌리 무 늘어살이 빈디 바꾸 벌어빠에 죽고다 세디노 무 바릴리니 거이 아직 못 고우지 벌어빠에 또무구 무 언조나 언제나 나이사 조한돈이사 조한돈이 못해 우리 꼬렁끼리 대고 죽일래 아버지 대고 살아 꼬렁꼬 내기지 뭐 언제나 아리 걸리 사 아리 걸리 저크럽이 우비들의 어피부는 걸 벗으려 버리 어리스티 디게로 비틀어 맞이 아리 걸리 사 ଗୋଟେ କଳଙ୍କି ନେଇଗଲି ଗୋଟେ ଅଛୁଆ ମାଟି ହାଣ୍ଡି ପାଲଟି ଗଲି ନାଇଁ ଅଚଳା କେହି କହୁ ତମେ ଅଛୁଆ ମାଟି ହାଣ୍ଡି ପାଲଟି କଲ ଆରେ ତମେ ତ ମହାସତୀ ଅନୁସୁଆଙ୍କୁ ବି ବଳେଇ ଗଲ ଆପଣ ମୋତେ ଉପହାସ କରିବେ ନା ତାକୁ କଣ କରିବେ ଉପହାସ ନୁହେଁ ଅଞ୍ଜନା ଉପହାସ ନୁହେଁ ଆରେ ଆଜି ତମ ପାଦ ପୂଜା କରିବାକୁ ଇଚ୍ଛା ହଉଛି ତମ ପାଦ ପୂଜା କରି ଏ ଦୁନିଆକୁ ଜଣାଇ ଦେବାକୁ ଚାହୁଁଛି କେବଳ ଗୁରୁ ଦିବସରେ ଛାତ୍ରଟିଏ ଗୁରୁକୁ ପୂଜା କରେନି ବରଂ ତମ ଭଳି ଛାତ୍ରୀର ମହତ ପଣିଆ ଦେଖି ଆଜି ଏ ଗୁରୁଟା ଆଖି ଲୁହକୁ ତମକୁ ପୁଷ୍ପାଞ୍ଜଳି ଦଉଛି ଅଞ୍ଜନା ପୁଷ୍ପାଞ୍ଜଳି ଦଉଛି ତମକୁ ତମେ ନୀଳ କହି ରଙ୍ଗର ଛୁରି ମୋତେ ଆଜି ଚିରି ଦେଇଯାଅ ଦେଖିଲା ବେଳକୁ ମୁଁ ନୁହେଁ ତମେ ରକ୍ତରେ ଭିଜିଥାଅ ଆରେ ତମକୁ ନୀଳ ରଙ୍ଗ ଭଲ ଲାଗେ ବୋଲି ମୁଁ ନୀଳ ଶାଢ଼ୀ ପିନ୍ଧିବାକୁ ଭଲ ପାଏ ଯୋଉ କଥା ସେଦିନ ମୁଁ ପାରିଲିନି କହି ଆଜି ମୁଁ କହୁଛି ଭଲ ଉପାୟ ତମକୁ ମୁଁ ଖୁବ ଭଲ ଉପାୟ ଅଞ୍ଜନା ଅଞ୍ଜନା ନାଇଁ ସାର୍ ଚୁହନ୍ତୁନି ସାର୍ ଚୁହନ୍ତୁନି ମୋତେ ମୋର ଏଇ କଳଙ୍କିରେ ଦେହକୁ ଛୁଇଁଲେ ଆପଣଙ୍କ ଦେହ ସାରା କଳଙ୍କ ଲାଗିଯିବ ଅଞ୍ଜନା ହାରିଗଲି ସାର୍ ହାରିଗଲି ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁକୁ ବସିଲା ପରେ ପରିସ୍ଥିତି ଘେର ଭିତରେ ମୁଁ ଆଜି ହାରିଗଲି ସାର୍ ଗୋଟେ କଳଙ୍କି ନେଇଗଲି ଗୋଟେ ଅଛୁଆ ମାଟି ହାଣ୍ଡି ପାଲଟି ଗଲି ନାଇଁ ଅଚଳା କେହି କହୁ ତମେ ଅଛୁଆ ମାଟି ହାଣ୍ଡି ପାଲଟି କଲ
আরে তুমি তো মহাসতী অনুসয়ঙ্কু বি বলেই গল আপন মতে উপহাস করিবে না তাও কোন করিবে উপহাস নহে অঞ্জনা উপহাস রহে আরে আজ তোম পাদ পূজা করিবা কো ইচ্ছা হউচি তো পাদ পূজা করি এ দুনিয়াকে জড়াই দেবাকু চাহুচি কেবল গুরু দিবসরে ছাত্রটিয়ে গুরুকে পূজা করেনি বরং তোম ভি ছাত্রীর মহত পণিয়া দেখি আজ এই গুরুটা আকি লোক তোমাকে পুষ্পাঞ্জলি দৌচি অঞ্জনা পুষ্পাঞ্জলি দৌচি তোমাকে।